ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଗୁଣବତ୍ତା ବୃଦ୍ଧି ପାଇଁ 3 ବର୍ଷରେ ପକ୍କା ଘର ଯୋଗାଇବାରେ ଖର୍ଚ୍ଚ ହେବ 7550 କୋଟି। 39,000.46 କୋଟିର ଲାଭାଂଶ ଦେଲା ଓଡ଼ିଶା ରାଜ୍ୟ ପାନୀୟ ନିଗମ। ଶେଷ ହେଲା ବିଏମ୍ସି ଟ୍ୟାକ୍ସ ଆଦାୟର ଡେଡଲାଇନ୍, ଆଦାୟ ହେଲା 190 କୋଟି। କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଜିନ୍ଦଲ ଓ ସିଭି ରମନ ୟୁନିଭର୍ସିଟି ମଧ୍ୟରେ ଚୁକ୍ତି ସ୍ୱାକ୍ଷର। ମା ତାରିଣୀ ମନ୍ଦିର ପରିସର ବିକାଶ ପାଇଁ 224 କୋଟି ଟଙ୍କା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2018ରେ ସମସ୍ତଙ୍କୁ ପକ୍କା ଘର ଯୋଗାଇବାକୁ ଘୋଷଣା କରିଥିଲେ। ଓଡ଼ିଶାରେ ପ୍ରଥମ ଦିନରେ ଏହି ଯୋଜନାରେ 60,000 ପରିବାରକୁ ଗୃହ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିବା ବେଳେ ଚଳିତ ବର୍ଷ ଏହି ଯୋଜନା ପାଇଁ 2600 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି। 3 ବର୍ଷରେ 7550 କୋଟି ଟଙ୍କା ବିନିଯୋଗ କରାଯିବାକୁ ଥିବାବେଳେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ 1,20,000 ଟଙ୍କା ସହାୟତା ମିଳିବ। ଆର୍ଥିକ ବର୍ଷ 2024-25 ପାଇଁ ଓଡ଼ିଶା ରାଜ୍ୟ ପାନୀୟ ନିଗମ ପକ୍ଷରୁ ମୋଟ 39.46 କୋଟିର ଲାଭାଂଶ ପ୍ରଦାନ କରାଯାଇଛି। ଏହାରି ମଧ୍ୟରେ ରାଜ୍ୟ ସରକାରଙ୍କୁ 15 କୋଟି ଓ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 12 କୋଟି ଟଙ୍କା ସହାୟତା ଦିଆଯାଇଛି। ଆର୍ଥିକ ବର୍ଷ 2024-25ରେ ପାନୀୟ ନିଗମ ପକ୍ଷରୁ ଅବକାରୀ କର 6622 କୋଟି ଏବଂ ଭାଟ୍ ଭାବେ 3234 କୋଟି ଟଙ୍କାରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ଚଳିତ ବର୍ଷ ବିଏମ୍ସି ଟିକସ ଆଦାୟ ସରିଥିବା ବେଳେ ଆଦାୟ ହୋଇଛି 190 କୋଟି ଟଙ୍କା। ବିଏମ୍ସି 2024-25 ଆର୍ଥିକ ବର୍ଷରେ 132 କୋଟି ଟଙ୍କା ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବାକୁ ଲକ୍ଷ୍ୟ ଥିବାବେଳେ ଆଦାୟ ହୋଇଛି 88 କୋଟି ଟଙ୍କା। ଚଳିତ ବର୍ଷ 132 କୋଟି ଟଙ୍କା ଡିମାଣ୍ଡ ଥିବାବେଳେ 120 କୋଟି ଟଙ୍କାର ଟାର୍ଗେଟ ଦିଆଯାଇଥିବା ବେଳେ ତିନୋଟି ଜୋନ୍ରୁ ଆଦାୟ ହୋଇଛି 88 କୋଟି ଟଙ୍କା। ଦକ୍ଷତା କାର୍ଯ୍ୟକ୍ରମ ଅଧୀନରେ କର୍ମଚାରୀଙ୍କ କୌଶଳ ବୃଦ୍ଧି ପାଇଁ ଜିନ୍ଦଲ steel and power limited CV Raman global university ସହିତ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଜେଏସ୍ପିଏଲ୍ ଅନୁଗୋଳ ମୁଖ୍ୟ ତଥା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପଙ୍କଜ ମାଲହାନ ଏବଂ ସିଜିୟୁର pro vice chancellor doctor G Sridevi ଏହି ବୁଝାମଣାପତ୍ରରେ ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତି ଅନୁସାରେ ସିଜିୟୁ ଓ ଜେଏସ୍ପିଏଲ୍ ମିଳିତ ଭାବେ ଜେଏସ୍ପିଏଲ୍ର ଅନୁଗୋଳ ସ୍ଥିତ ନବୀନ ଜିନ୍ଦଲ ସ୍କିଲ୍ ସେଣ୍ଟର ଏବଂ ସିଜିୟୁ ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ବିଭିନ୍ନ ପ୍ରଶିକ୍ଷଣ ପ୍ରଦାନ କରିବେ। ଘଟଗାଁରେ ମା ତାରିଣୀ ମନ୍ଦିର ପରିସରର ସମନ୍ୱିତ ବିକାଶ ପାଇଁ ଓଡ଼ିଶା ସେତୁ ଏବଂ ନିର୍ମାଣ ନିଗମ 224.7 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଟେଣ୍ଡର ଆହ୍ୱାନ କରିଛି। ମନ୍ଦିର ପରିସରର ବିକାଶ ପାଇଁ ବ୍ୟକ୍ତିଗତ ଜମି ଅଧିଗ୍ରହଣ ଆବଶ୍ୟକ ଥିବାବେଳେ ସେଥିପାଇଁ 63.6 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏହି ପ୍ରକଳ୍ପର ଏକ ପ୍ରମୁଖ ବୈଶିଷ୍ଟ୍ୟ ହେବ ରାଜ୍ୟ ଏବଂ ଦେଶରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଏକ ତିନି ମହଲା ବିଶିଷ୍ଟ ତୀର୍ଥସ୍ଥଳ, ଯାହାକି 19.78 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବ। It's all of your business. Business Breaking.